ଲକଡାଉନର ଫାଇଦା ନେଉଛନ୍ତି ଚୋରା ମଦ ବ୍ୟବସାୟୀ। ଚୋରା ଚାଲାଣ କରୁଛନ୍ତି ପେଟି ପେଟି ବିଦେଶୀ ମଦ। ଖବର ପାଇ ଅଟୋ ସହ ବିପୁଳ ବିଦେଶୀ ମଦ ଜବତ କଲା ଧର୍ମଶାଳା ପୋଲିସ। ଧର୍ମଶାଳା ଥାନା ସୁନ୍ଦୁରିଆ ପୋଲ ନିକଟରୁ ବିପୁଳ ବିଦେଶୀ ମଦ ଜବତ କଲା ପୋଲିସ। ଏହି ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆର ଏକ ବିଦେଶୀ ମଦ ଦୋକାନରୁ ଗୋଟିଏ ଅଟୋ ବିପୁଳ ପରିମାଣର ମଦ ନେଇ ଯାଉଥିବା ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସଦଳବଳେ ଚଢ଼ାଉ କରିଥିଲେ। ଅଟୋଟିକୁ ସୁନ୍ଦୁରିଆ ପୋଲ ନିକଟରେ ଅଟକାଇଥିଲେ। ତେବେ ଗାଡ଼ିରେ ଥିବା ଚୋରା ବେପାରୀ ଜଣକ ଫେରାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସେହି ଅଟୋରେ ବହୁ ଗୁଡ଼ିଏ ପେଟି ବିଦେଶୀ ମଦ ଚାଲାଣ ହେଉଥିଲା। ଜବତ ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। ଅଟକ ଥିବା ଅଟୋ ଡ୍ରାଇଭର ଅଭିନବ ବୋଲି ଜଣାପଡ଼ିଛି। ଲକଡାଉନ ବେଳେ ଧର୍ମଶାଳା ଅଞ୍ଚଳରେ ବିପୁଳ ଚୋରା ମଦ ବିକ୍ରି ଚାଲିଥିବା ଜଣାପଡ଼ିଛି। ଧର୍ମଶାଳା ଥାନା ଅଧିକାରୀ ମଦ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।